ଜଗନ୍ନାଥ ତୁ ଏଠି ଏମିତି ବସୁଛୁ କ'ଣ ପାଇଁ? ଆରେ କିଛି ତ କହ। ଏଇଆ ଦେଖିବା ପାଇଁ ତ ମୋ ଆଖି ତର୍ସି ଯାଇଥିଲା। ଆଉ ବରଦାସ୍ତ କରିପାରୁନି ମୁଁ, ଶେଷ କରିଦେବି ନିଜକୁ, ଶେଷ କରିଦେବି। ଆଜି ରାତି 8:30 ଏବେ କେବଳ ସିଦ୍ଧାର୍ଥ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ DTH ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।